ମୁଁ ଚୋପା ଚଢଉଛି ତୁ କାଟି ଚାଲିବୁ। କାଟ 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 ଜଲ୍ଦି କାଟ। କିଛି କହିବି ନା ମୁଁ କିଛି କହିବି ନା ମତେ ଭୋକ କଲାଣି ଜଲ୍ଦି ମା ବାସନ ପାଖରେ ଚକୁଡ଼ା ନହେଲେ ଅଧ କେଜି ଘାଣ୍ଟି ଘାଣ୍ଟି 4 କେଜି ଖୋଲା ଘାଣ୍ଟି ଖୋଲ ଖୋଲ ସେଠି ଥାଉ ରଡ଼ ହାତ হালকা পানি পকান হালকা পানি ওটা ওটা ছাড় সেটি লঙ্কা দিটা রখে সারা খাই খাও রে থাও জীবনে সে মঞ্জি দেবো থাও সেটি না না এই অমতনা কাটা হবে সিপা চাকি বড় সে রইথা দেখা হাত রাখা সিপা হাত ଆଉ ଟିକେ ଲଙ୍କା ଥିଲେ ଭଲ ହେଇଥାନ୍ତା ପଡିବ ଏ ଚକୁଡିରା ଭିତର ଭିଡିଓଟା କର ଭିତର ଫଟୋ କର ନା ବଳିଆ କିଛି ଦେନି ତା ବିଦା କର এই ভিডিওটা যাও না পড় রাগি যে পড়া দেখিও
ମୋ ପାଟିରେ ନା ନା ସେ ରାଗ ହେଇଗଲାଣି। ଟୋଟାଲ ରାଗ ହେଇନି ଭଲ ଲାଗେ ଖଟା ଭଲ ଖଟା ଭଲ ଆମ ଘରକୁ ଖେଳିବାକୁ ଯାଉଛନ୍ତି। 10 ଟଙ୍କା ଜଲ୍ଦି ପକା 10 ଟଙ୍କା ଆଗେ ପକା ପଡେଇ ପଡେଇ हाँ मेरी जान देन हाँ मेरी जान हाँ मेरी जान हाँ मेरी जान ये बात ही खाओ जो ସେଟା ଉଠା ସେଇଗୁଡା ଛଡେଇ ମତେ ଦି ସାଇଡ କରି କାହିଁକି ନା ମୋ ହାତ ମାରି ସବୁ ପତ୍ର ଦେଇ ଯାଉ ମତେ ଦେବେ ପତ୍ରରେ ପତ୍ର ଦେଇଦେଲୁ ହଉ ଦେଖା ପତ୍ର ଦେଲା ପତ୍ର ସେଇଠି ବସି ପାଖୁ ନେ